ଦର୍ଶକ ବନ୍ଧୁ, ପ୍ରାୟତଃ ମନ୍ଦିରକୁ ମୁଁ ଯାଏନି। ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି, ଜଗନ୍ନାଥ ମନ୍ଦିରକୁ ଯାଏ ମୁଁ କେବଳ ଅବଢ଼ା ଖାଇବା ପାଇଁ। କେହି ଲୋକ ମରିଗଲେ ଯାଏ ଅବଢ଼ା ଖାଇବା ପାଇଁ, କିନ୍ତୁ କାହା ବାହାରକୁ ଯିବାକୁ ଏତେ ଭଲ ପାଏ ନା। ତ ସେଇଟା ଖାଦ୍ୟ ପ୍ରତି ମୋର ଆସକ୍ତି ନା ଅରୁଆ ଡାଲମା ମୋତେ ଭଲ ଲାଗେ, ମୁଁ ଜାଣେ ନା। କିନ୍ତୁ ଏବେ କିଛି ଦିନ ହେଲା ମୁଁ ରେଗୁଲାର ପ୍ରାୟ ଶିବ ମନ୍ଦିରକୁ ଯାଉଛି, ତାର କାରଣ ବି ଜାଣେ ନା। ତ କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ପ୍ରତ୍ୟେକ ଶିବ ଭକ୍ତ ମାନେ ଯେତେ ସବୁ ଶୈବ ଅଛନ୍ତି, ସେମାନେ ପ୍ରକୃତିରେ ଜଣେ ଜଣେ ବୈଷ୍ଣବ ଆଜ୍ଞା। କାଇଁ ଜାଣିଛନ୍ତି? ରାମଚନ୍ଦ୍ର ନିଜେ ଜଣେ ବୈଷ୍ଣବ ଶିବ ଭକ୍ତ ଜଣେ। ତ ବୋଧେ ସେଇଥିପାଇଁ ବିଷ୍ଣୁଙ୍କୁ ଭଲ ପାଇ ପାଇ ମୁଁ ଶିବଙ୍କୁ ମଧ୍ୟ ଭଲ ପାଇ ଆସିଲିଣି। ତ ସେଇଥିପାଇଁ ଗୋଟେ ଡୋରିରେ ଭିଡ଼େଇକି ଶିବଙ୍କ ପାଖକୁ ପଳେଇ ଆସୁଛି। ତ ଏ ଗୋଟେ ଏକ୍ସଟ୍ରା କଥା ଥିଲା, କିନ୍ତୁ ଯୋଉଥିପାଇଁ ମୁଁ ଏ ବ୍ଲଗ୍ଟା ବନେଇଛି, ଯୋଉଥିପାଇଁ ଯେଉଁ ମେସେଜଟା ଆପଣଙ୍କୁ ଦେବାକୁ ଚାହୁଁଛି, ସେଇଟା ହେଉଛି ଏବେ ଆମ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି କ'ଣ ନା ଯେଉଁ ଆମର ଟ୍ରେନ୍ କ୍ରାସ୍ କଲା, ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇଟାକୁ ନେଇ। ତ ଏଇ ଜିନିଷକୁ ନେଇକି ଗୋଟେ ଜବରଦସ୍ତ ମେସେଜ ଆପଣଙ୍କୁ ଦେବାକୁ ଚାହୁଁଛି। ଯେତେବେଳେ ଦିଗ୍ବିଜୟ କରିକି ଆଲେକ୍ଜାଣ୍ଡାର ପୃଥିବୀ ଜୟ କଲେ ଏବଂ ଯେତେବେଳେ ସେ ଦେହାନ୍ତ, ମାନେ ତାଙ୍କ ଦେହାନ୍ତ ପୂର୍ବ ସମୟ ଯେତେବେଳେ ସେ ଅସୁସ୍ଥ ଥିଲେ, ତାକୁ ଯେତେବେଳେ ବହୁତ ଗୁଡ଼ାଏ ମାନେ ଏ ଯେଉଁ ଚିକିତ୍ସକ ତାଙ୍କ ଚିକିତ୍ସା କରୁଥାନ୍ତି, ତ ସେଇ ସମୟରେ ସେ ଜାଣିପାରିଲେ ଯେ ଏ ଯେଉଁ ମାନେ ତାଙ୍କ ଶରୀରଟା ଶବ ପାଲଟି ଯିବ ଆଉ ତାଙ୍କ ଦେହରୁ ଜୀବ ଚାଲିଯିବ। ତେଣୁ ସେ ଜୀବଟାକୁ ମଧ୍ୟ କୌଣସି ଡାକ୍ତରମାନେ ବଞ୍ଚେଇ ପାରିବେନି କିମ୍ବା ତାଙ୍କର କୌଣସି ସମ୍ପତ୍ତି ତାଙ୍କୁ ବଞ୍ଚେଇ ପାରିବନି। ତ ସେ ଶେଷକୁ ଗୋଟେ ଘୋଷଣା କଲେ ଯେ ମୋ ମୃତ୍ୟୁ ପରେ ଚାରିଜଣ ଚିକିତ୍ସକ ମୋତେ କାନ୍ଧ ଦେବେ ଏବଂ ମୁଁ ଯେତେ ସମ୍ପତ୍ତି ମୋର ପଛପଟେ ଯେମିତି ଖଇ କୁଡ଼ି ଫୋପାଡ଼ି ଫୋପାଡ଼ି ଯାଆନ୍ତି, ମୋ ପଛପଟେ ସବୁ ପକେଇ ପକେଇ ଆସିବେ, ଯାହାଫଳରେ ଲୋକମାନେ ଜାଣିବେ ମୁଁ କୌଣସି ସମ୍ପତ୍ତି ସାଥିରେ ନେଇକି ଯାଉନି, ସବୁ ଛାଡ଼ିକି ଯାଉଛି। ଏବଂ କୋକେଇର ଉଭୟ ପାର୍ଶ୍ୱରେ ମୋର ଦୁଇଟା ହାତକୁ ଖୋଲାରେ ପକାଇ ଦେବେ, ଯାହାଫଳରେ ମୋ ହାତ ଯଦି ସମସ୍ତେ ଜାଣିବେ ମୁଁ ଖାଲି ହାତରେ ଆସିଥିଲି, ମୁଁ ଖାଲି ହାତରେ ଯାଉଛି। ତ ଆଜ୍ଞା, ଏଇଥିରୁ ଗୋଟେ ବହୁତ ସୁନ୍ଦର କଥା ଶିଖିବାକୁ ମିଳେ। ସାଧାରଣତଃ ସ୍କୁଲ କଲେଜରେ ପିଲାମାନେ ଏଇ ଆଲେକ୍ଜାଣ୍ଡରଙ୍କ ବିଷୟରେ ପଢ଼ିଥିବେ, ଜାଣିଥିବେ, କିନ୍ତୁ ବିସ୍ତାର ଭାବରେ ତାଙ୍କ ବାୟୋଗ୍ରାଫି ଯାହା ଅଛି ବହିରେ, ସେସବୁ ନାହିଁ। ତ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଜଣାଇବାକୁ ଚାହିଁଲି। ହୁଏତ ଆପଣମାନେ ବହୁତ ବିଜ୍ଞ, ମୋଠୁ ବେଶୀ ଜାଣନ୍ତି। ତ ଏଥିରୁ ଗୋଟେ ଜିନିଷ ଆମେ ଜାଣିବାକୁ ପାଉଛେ, ଆମେ ଯେଉଁ ଶରୀରକୁ ନେଇ ଗର୍ବ କରୁଛେ, ଆମର ଯେଉଁ ପାୱାର, ଆମର କ୍ଷମତାକୁ ନେଇ ଗର୍ବ କରୁଛେ, ଆମର ଶକ୍ତିକୁ ନେଇ ଗର୍ବ କରୁଛେ, ଆମ ଦେହର ବଳକୁ ନେଇ ଗର୍ବ କରୁଛେ, ଆମର ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଛେ, ଆଜ୍ଞା ସେ କିଛି ଆମର କାମରେ ଆସିବନି। ନା ସମ୍ପତ୍ତି ଆମ ଜୀବନ ରକ୍ଷା କରିପାରିବ, ନା ବଳ ଆମକୁ ରକ୍ଷା କରିପାରିବ। ଗୋଟେ ବାଘ ବି ଯେତେବେଳେ ଦୁର୍ବଳ ହେଇଯାଏ, ସିଏ ବି ଶିକାର କରିପାରେ ନା ଏବଂ ପଡ଼ି ପଡ଼ି ମରିଯାଏ। ଆମେ ତ ତୁଚ୍ଛ ମଣିଷ। ଓମ୍ ନମଃ ଶିବାୟ।